ଭଗବାନ ସେମାନଙ୍କୁ ଦିବ୍ୟାଙ୍ଗ କରିଛନ୍ତି ସତ, କିନ୍ତୁ ସେମାନଙ୍କ ଭିତରେ ଭରିଦେଇଛନ୍ତି ଅନନ୍ୟ ପ୍ରତିଭା ଏବଂ କାର୍ଯ୍ୟ କରିବାର ସ୍ପୃହା। ଯବାନଙ୍କ ପାଇଁ ରାକ୍ଷୀ ତିଆରି କରୁଛନ୍ତି ଏହି କୁନି କୁନି ଦିବ୍ୟାଙ୍ଗ ପିଲାମାନେ। ଦେଖନ୍ତୁ କିପରି ମନ ଧ୍ୟାନ ଦେଇ ସେମାନେ ତିଆରି କରୁଛନ୍ତି ରାକ୍ଷୀ। ଯବାନ ଭାଇମାନଙ୍କୁ ପିନ୍ଧାଇବେ ରାକ୍ଷୀ, ସେଥିପାଇଁ ସ୍ନେହରେ ତିଆରି କରୁଛନ୍ତି ରାକ୍ଷୀ। ଯେମିତି ସେମାନଙ୍କୁ କହି ଦିଆଯାଉଛି ଅବିକଳ ସେହିପରି ବନେଇ ଦେଉଛନ୍ତି। ବିଭିନ୍ନ ପ୍ରକାର ମାଳି ଆଉ ସୂତା ବ୍ୟବହାର କରି ସୁନ୍ଦର ସୁନ୍ଦର ରାକ୍ଷୀ ବନାଉଛନ୍ତି। ଏହି ପିଲାମାନେ ଗୁଜୁରାଟର ସୁରଟ ଅଞ୍ଚଳରେ ଏକ ଦିବ୍ୟାଙ୍ଗ ବିଦ୍ୟାଳୟର ଅଟନ୍ତି। स्टाइपेंड हम देते हैं तो उनके हिसाब से ये बच्चे वोकेशनल ट्रेनिंग में ये सीखते हैं और बच्चे काफ़ी आइटम फेस्टिवल्स के बनाते हैं। इनका ऐसा है कि आप जो इनको दिखाओगे, आप जो इनको डिज़ाइंस दिखाओगे, वो डिज़ाइंस अपनी पूरी मतलब जिम्मेदारी के साथ एक पूरे अटेंशन के साथ वो पूरा कंप्लीट करते हैं। हाँ, आपने उनको जो दिखाया है वही वो बच्चे बनाएंगे। इस बार हमें BSF जवान को जो राखी बांधनी है रक्षाबंधन के लिए, उसका 2000 पीस का ऑर्डर्स मिला है। एक तो सबसे पहले ये राखी का बहुत बड़ा त्यौहार है हमारी संस्कृति के लिए, और एक स्पेशल मैसेज हम भेजना चाहते हैं समाज में कि मैं 2000 राखी हम बना के नड़ाबेट पे दो BSF जवान को बांधने के लिए हम भेज रहे हैं। ଏହି ବିଦ୍ୟାଳୟର ଶିକ୍ଷୟତ୍ରୀ କୁହନ୍ତି, ଏହି ପିଲାମାନେ ବିଭିନ୍ନ ପର୍ବପର୍ବାଣୀର ସାମଗ୍ରୀଗୁଡ଼ିକ ତିଆରି କରନ୍ତି। ବିଗତ 15 ବର୍ଷ ଧରି ସେମାନେ ରାକ୍ଷୀ ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ସାମଗ୍ରୀ ତିଆରି କରୁଛନ୍ତି। ଭୋକେସନାଲ୍ ଟ୍ରେନିଂରେ ସେମାନଙ୍କୁ ଏସବୁ ହସ୍ତଚିତ୍ରକଳା ଶିଖାଯାଏ, ଏଥିପାଇଁ ସେମାନଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଏ। ତାଙ୍କୁ ଯେଉଁପରି କରିବାକୁ ଦେଖାଯାଏ ଅବିକଳ ସେହିପରି ତିଆରି କରନ୍ତି। ଚଳିତ ବର୍ଷ ଏହି ପିଲାମାନେ ଯବାନମାନଙ୍କ ପାଇଁ 2000 ରାକ୍ଷୀ ତିଆରି କରିଛନ୍ତି। ରାକ୍ଷୀ ହେଉଛି ଆମ ସଂସ୍କୃତି, ଏକ ସ୍ନେହର ଡୋର। ଏହି ଡୋର ସୁରକ୍ଷାର, ଏହି ଡୋର ଆମ ସଂସ୍କୃତିର, ଆଉ ଏହି ଡୋର ରକ୍ଷା ସୂତ୍ରର। ଯବାନମାନେ ଆମ ଦେଶର ଗୌରବ, ଆମର ରକ୍ଷାକାରୀ, ତେଣୁ ତାଙ୍କୁ ରାକ୍ଷୀ ବାନ୍ଧିବାର ଏହି ଦିବ୍ୟାଙ୍ଗ ପିଲାମାନଙ୍କ ପ୍ରୟାସ ସତରେ ପ୍ରଶଂସାଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।